ଯେତେବେଳେ 1919 ଇଲେକ୍ସନ ସମୟରେ ଇଲେକ୍ସନ ଆର ନାଁଟା ଡିକ୍ଲାର ହେଇଗଲା ତ ସେତେବେଳେ ଅର୍ଚ୍ଚନା ନାୟକ ଆଙ୍କୁ ଧରଲା ଆପଣ ଜାଣିଛନ୍ତି ଅର୍ଚ୍ଚନା ନାୟକ କେସ୍ ଇଡି ପର୍ଯ୍ୟନ୍ତ ଗଲା ଏତେ ବଡ଼ କେସ୍ ହେଲା ଆପଣ ସେତେବେଳେ କାହିଁ ମୁହଁ ଖୋଲିଲେନି ଏ କଥା ତ କହିଦେବେ ସମ୍ପର୍କ ଥିଲା ମୁଁ କେମିତି କହିଥାନ୍ତି ଗୋଟେ ଭଲ ସମ୍ପର୍କ ତାର ମୋର ଥିଲା ଇଆଡ଼େ ପରିବାର ଘର ଦ୍ୱାର ସବୁ ଛାଡ଼ି ସାରିଲିଣି କୋଟି କୋଟି ଟଙ୍କାର ସମ୍ପତ୍ତି ଠାରୁ ଆରମ୍ଭ କରି ସବୁ ଛାଡ଼ି ସାରିଲିଣି ପୁଣି ମୁଁ ତା ନାଁରେ କହିଥାନ୍ତି କେବେ ବି ଏଇଟା ଏଇନି ତା ସ୍ତ୍ରୀ ଜାଣିଲା ତା ସ୍ତ୍ରୀ ତାକୁ ଛାଡ଼ି ଏଇ ମୋରି କେସ୍ ଜାଣିଲା ସେ ଛାଡ଼ିଦେଲା ନା ସମ୍ପର୍କ ରଖିନି ନା କ'ଣ ସେଇ ଟାଇପ୍ର ଆଉ କ'ଣ ମାନେ ସବୁ ଜାଣିକି ବି ତାମାନେ ଆପଣ ଏକ ପ୍ରକାର ପ୍ରଶ୍ରୟ ଦେଉଥିଲେ ଯାହା ଅନ୍ୟାୟ ଅନୀତି ଚାଲିଥିଲା ସେ ମୁଁ ତ ପରେ ଜାଣିଲି ନା ଘଟଣାଟା ଯେତେବେଳେ ସେ ବ୍ଲାକମେଲିଂ କରିକି ଯେତେବେଳେ ପଇସା ନେଲା ଇଏ ଦଳରୁ ପଇସା ନେଇଥିଲା ଇଲେକ୍ସନ୍ ଲଢ଼ିବା ପାଇଁ ସେଇ ପଇସା ସେ ଦୁଇଟା ଫେଜ୍ରେ ଦେଲା ଆଉ ମୋତେ ମଧ୍ୟ 90 ଲକ୍ଷ ଟଙ୍କାରେ ତୁଟିଲା ଦଳରୁ କେତେ ନେଇଥିଲା ମୁଁ ଜାଣିନି କିନ୍ତୁ ଦୁଇଟା ଫେଜ୍ରେ ସେ ପଇସା 90 ଲକ୍ଷ ଟଙ୍କା ଆଜ୍ଞା ଆଉ ସେଥିରେ ମଧ୍ୟ ମୋର 10 ଲକ୍ଷ ଇନଭେଷ୍ଟ ହେଇଛି ସିଏ ତାଙ୍କ ପାଖରେ ସବୁ ଭିଡ଼ିଓ କ୍ଲିପ୍ ଅଡ଼ିଓ କ୍ଲିପ୍ ସବୁ ଥିଲା ଯେତେବେଳେ ସିଏ ବ୍ଲାକମେଲିଂ କରିକି ୟାଙ୍କ ଠାରୁ ପଇସା ନେଇସାରିଲା ତା 15 ଦିନ ପରେ ଏଇ ବହୁତ ସିଏ କେମିତି ମାନେ ମିଟିଂରେ କେଉଁ ଟାଇପ୍ର ଟେନସନ୍ରେ ଅଛନ୍ତି କେମିତି ହସୁଛନ୍ତି କେଉଁ ମୁହୂର୍ତ୍ତରେ ଅଛନ୍ତି ମୁଁ ଏଇଠି ବସିକି କହିଦେବି ଇଲେକ୍ସନ୍ ସମୟରେ ସେ ପ୍ରଥମ ଆଙ୍କୁ ବ୍ଲାକମେଲିଂ କଲା ତାପରେ ସବୁ ସରିଲା ପରେ ତାପରେ ଭୁଲ ମାଗିଲେ ମୁଁ କହିଲି ହଉ ଛାଡ଼ ଆଉ ଏ ଭୁଲ ହେବନି ତାପରେ ସେକେଣ୍ଡ ଥର ଧରିଲି ସେ ଯେଉଁ ଆପଣଙ୍କର କ୍ୟାମେରାମ୍ୟାନ୍ ଯେଉଁ ଶର୍ମିଷ୍ଠା ମହାନ୍ତି ତାକୁ ସେଥିରେ ସେ ତାଙ୍କ ରୁମ୍ ଭିତରେ ତାଙ୍କର ମୋର ପୁରା ଥାପଡ଼ ମରାମରି ଶର୍ମିଷ୍ଠାଙ୍କ ସହିତ ବି ସମ୍ପର୍କ ଥିଲା।